ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚାର ସଭାପତି ଇରାଶିଷ ଆଚାର୍ଯ୍ୟ, ଯିଏକି ଆପଣମାନେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ଭଟଲି ଗୁଳିକାଣ୍ଡରେ ଯିଏ ଥିଲେ ପ୍ରାଇମ୍ ଆକ୍ୟୁଜ୍ଡ, ଯାହାଙ୍କ ନାଁରେ ଆପଣ ଜାଣିଥିବେ 302 ଦଫା ଲାଗିଥିଲା, ଆର୍ମସ୍ ଆକ୍ଟ ଲାଗିଥିଲା, 8 ମାସ ସିଏ ଜେଲ୍ରେ ରହିକି ଫେରିଛନ୍ତି। ସିଏ ଆଜି ଆଉ ଜଣେ ଅପରାଧୀ ଶାରଦା ପ୍ରଧାନଙ୍କ ପାଇଁ ଓକିଲାତି କରିବାକୁ ଆସିଥିଲେ, ଯାହାଙ୍କର ଅପରାଧିକ ତାଲିକା ଖୁବ୍ ଲମ୍ବା। ସିଏ କୋଇଲା ଚୋରି, ସିଏ ଲୁହାପଥର ଚୋରି, ସିଏ ବାଲି ମାଫିଆ ଟିଟୋ ଭଳିଆ ଗ୍ୟାଙ୍ଗଷ୍ଟର, ତା ସାଙ୍ଗରେ ତାଙ୍କର ଫ୍ରେଣ୍ଡସିପ୍, ତାକୁ ବେଆଇନ ଭାବରେ ଗୋଟେ ପେଟ୍ରୋଲ ପମ୍ପ କରାଇଦେବା, ଏ ଭଳିକା ଅପରାଧୀଙ୍କ ପାଇଁ ଓକିଲାତି କରିବା ପାଇଁ ଆଉ ଜଣେ ଅପରାଧୀ ଆସିଥିଲେ ଭଲ ହେଇଥାନ୍ତା। ଇଏ ବାବୁ ଯିଏ ଆସିଥିଲେ ତାଙ୍କର ଯେଉଁ ଅପରାଧିକ ପୃଷ୍ଠଭୂମି ଅଛି ଟିକିଏ ଆଗେ ନିଜେ ତାକୁ ପରୀକ୍ଷିଥାନ୍ତେ, ନିଜେ ଆଗେ ଟିକିଏ ଚିହ୍ନିଥାନ୍ତେ, ତାପରେ ଆସିଥିଲେ ଭଲ ହେଇଥାନ୍ତା। ଏବଂ କିଛି ଦିନ ତଳେ ଆପଣମାନେ ଜାଣିଥିବେ ଯେଉଁଭଳି ଭାବରେ ନୟାପଲ୍ଲୀରେ ଅପରାଧୀମାନଙ୍କୁ ନେଇ ଭାରତୀୟ ଜନତା ପାର୍ଟିର ଯେଉଁ ଯୁବନେତ୍ରୀ ଅଛନ୍ତି ଉପାସନା ମହାପାତ୍ର, ସେ ଯେଉଁଭଳିଆ କାଣ୍ଡ ଭିଆଇଲେ ଏବଂ ତାପରେ ତାଙ୍କ ନାଁରେ କେସ୍ ଦାୟର ହେଲା ପରେ ଆପଣମାନେ ଦେଖିଥିବେ ସେ ଫେରାର ଅଛନ୍ତି, ସେଥିରେ ମଧ୍ୟ ଶାରଦା ପ୍ରଧାନ ହେଲେ ପ୍ରାଇମ୍ ଆକ୍ୟୁଜ୍ଡ। ମୁଁ ଏଇଠି କହି ରଖିବାକୁ ଚାହେଁ ଯେ ଏଇଭଳିକା ମିଥ୍ୟା, ଏଇଭଳିକା ମନଗଢ଼ା କାହାଣୀ କହିବା ପୂର୍ବରୁ ଯେଉଁମାନେ ଆସୁଛନ୍ତି ସେମାନେ ଆଗେ ନିଜକୁ ଟିକେ ଆଗେ ନିଜକୁ ପରଖନ୍ତୁ, ତାପରେ ଆସିକି ମିଡ଼ିଆରେ ଷ୍ଟେଟମେଣ୍ଟ ଦିଅନ୍ତୁ। ଏବଂ ଓଡ଼ିଶାବାସୀ ଏଭଳିକା ଭାରତୀୟ ଜନତା ପାର୍ଟିର ହିଂସା ରାଜନୀତିକୁ କେବେ ବି ପ୍ରଶୟ ଦେବେ ନାହିଁ, ଏବଂ ଲୋକମାନେ ଅପେକ୍ଷା କରିଛନ୍ତି, ଉଚିତ ସମୟରେ ଉଚିତ ଜବାବ ଦେବେ।